ଜଗନ୍ନାଥଙ୍କର ଇଚ୍ଛା ଥାଇପାରେ, କିନ୍ତୁ ଏହି ଦେବୀଙ୍କ ବିନା ରଥ ଗଡ଼ିବା ଅସମ୍ଭବ। ରଥଯାତ୍ରା କୋଟି ଓଡ଼ିଆଙ୍କର ଭାବର ଉତ୍ସବ, କିନ୍ତୁ ଏହାର ପ୍ରସ୍ତୁତି 5 ମାସ ପୂର୍ବରୁ ଆରମ୍ଭ ହୋଇଥାଏ। ମାଘ ମାସରେ ପ୍ରଥମେ ଗୋଟେ 4 ଜଣିଆ ଟିମ୍ ପୁରୀରୁ ନୟାଗଡ଼ ଯାଆନ୍ତି। ସେଠି ଗଣିଆର ମା ବଡ଼ରାଉଳ ଦେବୀଙ୍କୁ ପୂଜା କରି ରଥ କାଠ ପାଇଁ ଅନୁମତି ମଗାଯାଏ। ନୟାଗଡ଼ ଆଉ ବୌଦ୍ଧ ଜିଲ୍ଲାର ଜଙ୍ଗଲରୁ ଧଉରା, ଅସନ, ଶିମିଳି ଓ ଫାଶୀ ଏମିତି ମୋଟ 865 ଖଣ୍ଡ କାଠ ସଂଗ୍ରହ କରାଯାଏ। ଏଥିପାଇଁ ମାଘ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ନିଜର ଶୀତବସ୍ତ୍ର ଘୋଡ଼ ବେଶକୁ ତ୍ୟାଗ କରି ଚାଚେରୀ ବେଶ ଧାରଣ କରନ୍ତି। ଏହାପରେ ରଥଖଳାରେ 12 ଫୁଟର ତିନୋଟି ଧଉରା କାଠକୁ ପୂଜା କରି ରଥ କାଠ ଅନୁକୂଳ କରାଯାଏ। କିନ୍ତୁ ଏ ସବୁ କିଛି ସରସ୍ୱତୀ ପୂଜା ଦିନ ହିଁ କାହିଁକି? କାରଣ ରଥର କୌଣସି ଲିଖିତ ପକ୍କା ନକ୍ସା ବା ବ୍ଲୁ ପ୍ରିଣ୍ଟ ନଥାଏ। ସେଥିପାଇଁ ମହାରଣା ସେବକମାନେ ମା ସରସ୍ୱତୀଙ୍କୁ ସାହାଯ୍ୟ ଭିକ୍ଷା କରନ୍ତି। ରଥ କାଠ ଅନୁକୂଳ ପରେ ଚୈତ୍ର ଶୁକ୍ଳ ନବମୀ ବା ରାମନବମୀ ଦିନ କାଠ ଚିରା କାମ ଆରମ୍ଭ ହୁଏ। ରଥ କାଠ ପୂଜା ତ ଏବେ ସରିଲା, ଏବେ ଅପେକ୍ଷା ରଥଯାତ୍ରାକୁ। ଜୟ ଜଗନ୍ନାଥ।